ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ଚାଲନ୍ତୁ ଦେଖିବା, ଯେଉଁ ବିଷୟ ଆମର ରହୁଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ନମ୍ବର 9, ବିଷୟଟି ନାମ ହେଲା ସଂଖ୍ୟାର କ୍ରମ। ଠିକ୍ ଅଛି। ଗତ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ପରିଚୟଟି ଆମେ କିପରି କରିବା, ସେ ବିଷୟରେ ବି ଆମେ ପଢ଼ିଥିଲେ। ଆଜି ପଢ଼ିବା ଆମେ ସଂଖ୍ୟାର କ୍ରମ, ମାନେ ତାକୁ କିପରି କ୍ରମାନ୍ୱୟରେ ସଜେଇବା, ଛୋଟ ବଡ଼ ହିସାବ କରି ସଜେଇବା ବା କାହାକୁ କେଉଁ ଘରେ ରଖିବା, ସେଗୁଡ଼ିକ ଆଜି ଏ ବିଷୟରେ ଆମେ ପଢ଼ିବା। ପିଲାମାନେ ମନ ଦେଇକରି ଏ ବିଷୟଟିକୁ ଭଲକି ଖାତାରେ ଲେଖି ରଖନ୍ତୁ। ସଂଖ୍ୟାର କ୍ରମ, ସଂଖ୍ୟାର କ୍ରମ କ'ଣ ବା ଏହାର ମନେକର ଗୋଟେ ସଂଖ୍ୟା ଦେଇଥିବ, ଠିକ୍ ଅଛି, ଗୋଟେ ସଂଖ୍ୟା ଦେଇଥିବ 5, 3, 7, ଏହାର କ୍ରମ କିପରି ଆସି? ଆମେ ଜାଣିଛେ ଇଏ ଏକ ଘର, ଦଶ ଘର, ଶହ ଘର। ମୁଁ ଆପଣମାନଙ୍କୁ କହିସାରିଛି, ପିଲାମାନେ ମନ ଦେଇଥିବେ। ଆମେ ଯେତେବେଳେ ଗଣିବା, ସେତେବେଳେ ଆମେ କ'ଣ ଡାହାଣରୁ ବାମକୁ ଗଣିବା, ଲେଖିବା ଯେତେବେଳେ ବାମରୁ ଡାହାଣକୁ ଲେଖିବା। ଠିକ୍ ଅଛି। ମୁଁ ଯଦି କହିବି 537ରେ ସଂଖ୍ୟା ଧାଡ଼ିର ଡାହାଣ ପାଖରେ କେଉଁ ସଂଖ୍ୟା ଅଛି, ତ ନିଶ୍ଚୟ ଜାଣିବେ ଅଛି କ'ଣ? 7 ଡାହାଣ ପାଖରେ। ମଝି ସଂଖ୍ୟାଟି କ'ଣ ଅଛି? 3। ଆଉ ବାମ ସଂଖ୍ୟାଟି କ'ଣ? 5। ଠିକ୍ ଅଛି। ଯଦି ମୁଁ ଦିଏ 5, 3, 6, ତ ଇଏ ଦୁଇଟାକୁ ଆମେ ଯଦି ତୁଳନା କରିବା, ତ ୟା ଦେହରେ ବଡ଼ କିଏ, ଛୋଟ କିଏ, କିପରି ଜାଣିବେ? ବଡ଼ ସଂଖ୍ୟାଟି କିଏ ଆଉ ଛୋଟ ସଂଖ୍ୟାଟି କିଏ? ନିଶ୍ଚୟ ଜାଣିବା ପୂର୍ବରୁ ମୁଁ ଗତ ଅଧ୍ୟାୟରେ ବି କହିଦେଇଥିଲି ସାନ ବଡ଼ କିପରି ଚିହ୍ନିବ। ଆମେ ଏକ, ଦଶ, ଶହ, ଯେଉଁଟାକି ଆମର ବଡ଼ ଥିବ, ମାନେ ବାମପଟ ସଂଖ୍ୟାଟାକୁ ଆମେ ଫାଷ୍ଟ ଦେଖି ଦେଖି ଆସିବା। ଏକ, ଦଶ, ଶହ, ଏଠି ବି ଶହ ପର୍ଯ୍ୟନ୍ତ ସଂଖ୍ୟା ଅଛି। ଏକ, ଦଶ, ଶହ, ଏଠି ମଧ୍ୟ ଶହ ପର୍ଯ୍ୟନ୍ତ ସଂଖ୍ୟା ଅଛି। ତା ମାନେ ଇଏ ବରାବର ଆମର କାଉଣ୍ଟିଂରେ ଅଛି। ଏକ, ଦଶ, ଶହ, ଏକ, ଦଶ, ଶହ, ମାନେ 537, 536। ଏମିତିରେ ତ ଆମେ ଦେଖିପାରିବା ଏଇଟା ସାନ କେଉଁଟା, ବଡ଼ କେଉଁଟା ବି ଜାଣିପାରିବେ। କିନ୍ତୁ ଯଦି ୟାଠାରୁ ବହୁତ ବଡ଼ ସଂଖ୍ୟା ଦେଇଥିବ, ତାକୁ କିପରି ଚିହ୍ନିବା, ଆମେ ସେ ବିଷୟରେ ଆଲୋଚନା କରୁଛେ। ଯଦି ଆମେ ଦେଖିବା ୟା ଭିତରେ ବଡ଼ ସଂଖ୍ୟାଟି କିଏ ବା ବଡ଼ ଘରଟି କିଏ, ଫାଷ୍ଟ ବଡ଼ ସଂଖ୍ୟା, ବଡ଼ ଘର, ଏ ଦୁଇଟାକୁ ତୁମେମାନେ ସବୁବେଳେ ମନେ ରଖିବ। ଯେ ଦୁଇଟି ସଂଖ୍ୟା ଦେଉଥିବ ନା କାହିଁକି, ତା ଭିତରେ ତୁଳନା କରିବା ସମୟରେ ବଡ଼ ଘର ଆଉ ବଡ଼ ସଂଖ୍ୟା, କ'ଣ କହିଲେ? ବଡ଼ ଘର ଆଉ ବଡ଼ ସଂଖ୍ୟା। ଆମର ବଡ଼ ଘର କେଉଁଟା? ଏକ, ଦଶ, ଶହ, ଏକ, ଦଶ, ଶହ। ଦେଖନ୍ତୁ, ଆ ଶହ ଘରେ ଯେଉଁ ସଂଖ୍ୟା ଅଛି, ଆ ଶହ ଘରେ ସେଇ ସଂଖ୍ୟା ଅଛି। ଯେହେତୁ ସମାନ ସଂଖ୍ୟା ରହିଲା, ଆମେ ତୁଳନା କରିବା ଅସମ୍ଭବ। ତ ଇଏ ଆମର ଇଏ ଘରଟି କ୍ୟାନସଲ୍ ହୋଇଗଲା। ପରବର୍ତ୍ତୀ ଘର ଏକ, ଦଶ, ଏକ, ଦଶ। ଇଏ ଦଶ ଘରେ ତିନି ଅଛି, ଇଏ ଦଶ ଘରେ ତିନି ଅଛି। ଇଏ ତୁଳନା କରିବା ବହୁତ ବଡ଼ କଠିନ ହେଇଗଲା। ତାପରେ ଏକ ଘରକୁ ଯିବା। ଲାଷ୍ଟ ଘର ଆମର ଏକ। ଏକ ଘରେ ଆମର ଦେଖିବା, ଏକ ଘରେ ଏଠି କ'ଣ ବଡ଼ ଅଛି, ଏଠି ଛୋଟ ଅଛି। ଯେହେତୁ ଏକ ଘର ବଡ଼, ତ ଏଠା ବଡ଼। ସେହିପରି 5, 3, 8, ସେହିପରି 5, 2, 8 ଯଦି ଥାଏ, ତ ଆମେ, ମୁଁ ପ୍ରଥମରୁ କହିଛି, ତୁମେମାନେ ଏକ ଘର, ଦଶ ଘର, ଶହ ଘର, ଯେଉଁଟା ବଡ଼ ଘର, ବଡ଼ ସଂଖ୍ୟାକୁ କାଉଣ୍ଟ କରିବେ। ଏକ, ଦଶ, ଶହରେ 5, ଏକ, ଦଶ, ଶହରେ 5, ତ ଇଏ ଆମେ ତୁଳନାକୁ ନେଇପାରିବା ନାହିଁ। ତାପରେ ଏକ, ଦଶ, ଏକ, ଦଶ। ଦେଖନ୍ତୁ, ଏଠି 10 ରହିଲା, ଏଠି ମଧ୍ୟ 10 ରହିଲା। ଇଏ 10 ଘରେ ଆମର କ'ଣ? ଏଠି ତିନି ଅଛି, ଏଠି ଦୁଇ ଅଛି, ତ ଆମର ଇଏ ହେବ ବଡ଼। ବୁଝିପାରିଲେ? ତାପରେ ଆଉ ଆମେ କିଛି ଦେଖିବା କିଛି ଆବଶ୍ୟକ ନାହିଁ। ତାପରେ ଆମର ଯାହା ଥାଉ ନା କାହିଁକି, ଯେମିତିଆ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ତ ଆମେ ଏଇ ଘରୁ ପାଇଗଲେ। ଠିକ୍ ଅଛି। ଯଦି ବଡ଼ ସଂଖ୍ୟାଟି ଥିବ 5, 6, 7, 8, 9, 5, 6, 3, 8, 7, 5, ତ ଦେଖିବେ ଇଏ ଦୁଇଟା ଭିତରୁ ବଡ଼ କିଏ? କିପରି ଚିହ୍ନିବେ? ଫାଷ୍ଟ ମୁଁ କହିଛି, ପ୍ରଥମେ ଘର, ଦ୍ୱିତୀୟରେ ସଂଖ୍ୟା। ଘର ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ। ଦେଖନ୍ତୁ, ଇଏ ଲକ୍ଷ ପର୍ଯ୍ୟନ୍ତ ଯାଉଛି, ଇଏ ଅୟୁତ ପର୍ଯ୍ୟନ୍ତ ଯାଉଛି। ତ ବଡ଼ ଘର ଅନୁସାରେ ଆମର ଏଇଟା, ତ ଏଇଟା ହେଇଯିବ ବଡ଼। ଆଖି ବୁଜି କହିପାରିବା। ତ ଆମେ ଏପରି କିପରି ଜାଣିବା? ଯଦି ସମାନ ସମାନ ଥିବ, ଆଉ ଗୋଟେ ସଂଖ୍ୟା ଏଠି ରହିଗଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି ବି ଲକ୍ଷ ପର୍ଯ୍ୟନ୍ତ ଅଛି, ଏଠି ବି ଲକ୍ଷ ପର୍ଯ୍ୟନ୍ତ। ତା ମାନେ ୟାକୁ ଆମେ କିପରି ଜାଣିବା? ଆମେ ଦେଖନ୍ତୁ, ପ୍ରଥମ ବଡ଼ ସଂଖ୍ୟା, ଆମ ବଡ଼ ଘର, ଇଏ ବଡ଼ ଘର, ଇଏ ସବୁ ସମାନ ହେଇଗଲା। ତ ବଡ଼ ସଂଖ୍ୟାକୁ ଯିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଘରେ ଯେଉଁ ସଂଖ୍ୟାଟି ଅଛି, ଇଏ ଲକ୍ଷ ଘରେ ମଧ୍ୟ ସେଇ ସଂଖ୍ୟାଟି ଅଛି। ଯେହେତୁ ଆକୁ ଆମେ କାଉଣ୍ଟ କରିବା ନାହିଁ, ମନେ ମନେ ଆକୁ କାଟିବେନି। ମୁଁ ଯେମିତି କାଟିକିରି ତୁମକୁ ବୁଝାଉଛି, ତୁମେ ବି କାଟିବେନି। କାହିଁକି ନା ଆକୁ ମନେ ମନେ ହିସାବ କରିବ। ଏକ, ଦଶ, ଶହ, ହଜାର, ଅୟୁତ। ଦେଖନ୍ତୁ, ଏଠି ମଧ୍ୟ ଅୟୁତ ଜାଗାରେ ଛଅ ଅଛି। ଏକ, ଦଶ, ଶହ, ହଜାର, ଅୟୁତ, ଛଅ। ତ ଏପର୍ଯ୍ୟନ୍ତ ଆମେ ଆ ଭିତରେ କମ୍ପେୟାର କରିପାରିନେ, କାହିଁକିନା ଆ ଘରେ ଯାହା ଅଛି, ଆ ଘରେ ସେଇଆ ଅଛି। ତ ଆମେ ନେକ୍ସଟକୁ ଯିବା। ଏକ, ଦଶ, ଶହ, ହଜାର। ୟା ହଜାର ଘର ତିନି। ଏକ, ଦଶ, ଶହ, ହଜାର। ଆ ହଜାର ଘର ସାତ। ଯେହେତୁ ସାତ ବଡ଼, ତ ଏଇଟା ଆମର ବଡ଼ ହେଇଯିବ। ଠିକ୍ ଅଛି, ବୁଝିପାରିଲେ? ବଡ଼ ସାନ ଚିହ୍ନିଲେ। ତ ବଡ଼ ସାନ ଚିହ୍ନିବା ପାଇଁ ଆମେ ଗୋଟିଏ ଚିହ୍ନ ଆମେ ବ୍ୟବହାର କରିବା। ସେ ଚିହ୍ନଟି ହେଲା, ଦେଖନ୍ତୁ, ସାନ ଆଉ ବଡ଼, ଇଏ ଦୁଇଟା ମଧ୍ୟରେ ଚିହ୍ନ ହେଲା କ'ଣ? ଏଇଟା ହେଉଛି ସାନ, ଏଇଟା ହେଉଛି ବଡ଼, ଏଇଟା ହେଉଛି ସମାନ। ଠିକ୍ ଅଛି। ଏଇ ତିନୋଟି ଚିହ୍ନକୁ ଆମେ କିପରି ବସେଇବା, ବୁଝିପାରିଲେ? ସବୁବେଳ ପାଇଁ ଗୋଟାଏ କଥା ମନେ ରଖ, ଗୋଟେ ସୂତ୍ର ମନେ ରଖ, ଯିଏ ସାନ ତା ଆଡ଼କୁ ରହିବ ମୁନ। ବୁଝିପାରିଲେ? ଯିଏ ସାନ ତା ଆଡ଼କୁ ରହିବ ମୁନ। ଯଦି ମୁଁ କହିବି ପାଞ୍ଚ ଆଉ ସାତ, ଆ ଭିତରେ ଆମେ କେଉଁ ଚିହ୍ନଟା ଆ ଭିତରୁ ବସେଇବା? ତ ଯିଏ ସାନ ତା ଆଡ଼କୁ ରହିବ ମୁନ, ମାନେ ଏଇଭଳିଆ ଚିହ୍ନଟା। ଇଏ ଚିହ୍ନ କ'ଣ? ସାନ, ଏଇପଟଟା ସାନ। ବୁଝିପାରିଲେ? ଯଦି ମୁଁ ସେଇଆକୁ ଉଠେଇ ଦେବି, ସାତ ଆଉ ପାଞ୍ଚ, ତ ଆମର ଚିହ୍ନ କେଉଁଟା ରହିବ? ଏଇଭଳିଆ, କାହିଁକିନା ଇଏ ବଡ଼। ଦେଖିଲେ, ଇଏ ବଡ଼, ଇଏ ସାନ। ବୁଝିପାରିଲେ? ସାନ ବଡ଼ ଆମେ କିପରି ଲଗେଇ ପାରିବା ଇଏ ଚିହ୍ନକୁ, ନିଶ୍ଚୟ ଜାଣିପାରିଲେ। ତ ମୁଁ ଆକୁ ଭିଡ଼ିଓ ଶେଷରେ ବି ଏହାର ଅଭ୍ୟାସ ଦେଇଦେବି। ତୁମେମାନେ ସବୁ କରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ତୁମ ପିଲାମାନଙ୍କ ଭିତରେ ଏହାକୁ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ବିଷୟରେ ବି ମଧ୍ୟ ଆମେ ଜାଣିଥିଲେ। କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ? ଏକ। ସେଇ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ କେତେ? ନଅ। ଦେଖନ୍ତୁ, ଯଦି ମୁଁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମରେ ଏକ ମିଶାଇବି, ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। କିପରି? ଆମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ନ ହୁଏ, ସେଥିରେ ଏକ ମିଶାଇଲେ ଇଏ 10 ହେଇଯିବ। ତା ମାନେ କ'ଣ? ଏଠି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଠି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖିଲେ, ଯଦି ମୁଁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମରୁ ଏକ ଫେଡ଼େ, ତ ଆମର ନ ହେବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ। ବୁଝିପାରିଲେ? ତ ଏଠୁ ଆମେ କ'ଣ ଜାଣିଲେ ନା, ଯଦି କ୍ଷୁଦ୍ରତମ ସଂଖ୍ୟାରେ ଏକ ମିଶା, ବୃହତ୍ତମ ସଂଖ୍ୟାରେ ଏକ ମିଶାଯାଏ, ତାହା କ୍ଷୁଦ୍ରତମ ହେଇଯିବ। ଯଦି କ୍ଷୁଦ୍ରତମ ସଂଖ୍ୟାରୁ ଏକ ଫେଡ଼ାଯାଏ, ତାହା ବୃହତ୍ତମ ହେଇଯିବ। ବୁଝିପାରିଲେ? ତା ମାନେ ଆମେ ପଢ଼ିଥିଲେ ସଂଖ୍ୟାର କ୍ରମ ଅନୁସାରେ, ଗତ ଥରରେ ପଢ଼ିଥିଲେ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ନିଶ୍ଚୟ ମନେ ରଖିଥିବେ। ଆଉ ଥରେ ମୁଁ ତୁମମାନଙ୍କୁ ରିପିଟ୍ କରିଦେଉଛି। 1003ର ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ କହିଥିଲି ମାନେ ଏକ ମିଶାଇବା। ଏକ ମିଶାଇଲେ କେତେ ହେବ? 1004। ଯଦି ମୁଁ କହିବି 1004ର ପରବର୍ତ୍ତୀ ସଂଖ୍ୟାଟି କେତେ, ଏକ ମିଶାଇଥିଲେ, ତ ଏକ ଫେଡ଼ିଦେଲେ ଆଧରୁ ଆମେ ପାଇଯିବା ଏ ସଂଖ୍ୟାଟି। ମିଶାଇଲେ ଏ ସଂଖ୍ୟାଟି, ଫେଡ଼ିଲେ ଏ ସଂଖ୍ୟାଟି। ମିଶେଇବା ମାନେ ପରବର୍ତ୍ତୀ, ଫେଡ଼ିବା ମାନେ ପୂର୍ବବର୍ତ୍ତୀ। ବୁଝିପାରିଲେ ତ? ପୂର୍ବବର୍ତ୍ତୀ ପରବର୍ତ୍ତୀ ଅଭ୍ୟାସ ମୁଁ କରାଇଦେବି, ଠିକ୍ ଅଛି? ତୁମେମାନେ ସବୁ ବୁଝିଯିବ। ଇଏ ଥିଲା ଆମର କ'ଣ ନା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ କ'ଣ? 1, 10, 100, 1000, ଅୟୁତ, ଲକ୍ଷ। 1, 10, 100, 1000, ଅୟୁତ, ଲକ୍ଷ। 1, 1, 10, 10, 100, 100, 1000, 1000, ଅୟୁତ, ଅୟୁତ, ଲକ୍ଷ। ବୁଝିପାରିଲେ? ଇଏ ହେଉଛି ଆମର ସଂଖ୍ୟାର କ୍ରମ। ଆଉ ଆଧିରେ କିଛି ନାହିଁ। ଅଭ୍ୟାସଟି ମଧ୍ୟ ତୁମେମାନେ କରିପାରିବ। ସାନ ବଡ଼ ସମାନ ଜାଣିପାରିଲେ। ସମାନ କେଉଁଠି ଦିଆଯାଏ? ଯଦି ଏପଟେ 5, ଏପଟେ 5 ଥିବ, ମଝିରେ ସମାନ ଦେବ। ବୁଝିପାରିଲ? ଆଉ ଏଠି କିଛି ବୁଝିବାର ନାହିଁ। ଇଏ ତ ସବୁଠୁ ସହଜ ଅଙ୍କ। ତ ଯଦି ଦେଖନ୍ତୁ, ଏଇଠି ଗୋଟେ କଥା ଦେଖନ୍ତୁ, ଲାଷ୍ଟ କରିଦେବା ଆମେ। ଯଦି 5, 3, 8, 7 ଥାଏ, ତ ଏହାର ସ୍ଥାନୀୟ ମାନ ଗୋଟେ ଅଛି। ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରିବ? ସ୍ଥାନୀୟ ମାନ ମାନେ କ'ଣ ନା ମାନେ ସେ ସ୍ଥାନର ମାନ କେତେ, ଠିକ୍ ଅଛି? ସ୍ଥାନୀୟ ମାନ କ'ଣ? ସ୍ଥାନୀୟ ମାନ ମାନେ ଏ ସ୍ଥାନର ମାନେ। ମୁଁ ଯଦି କହିବି ଏ 3ର ସ୍ଥାନୀୟ ମାନ କେତେ, ତ ପ୍ରଥମେ ତୁମେ 3 ଲେଖିବ, ତାପରେ ଯେତେଟା ସଂଖ୍ୟା ଅଛି ସେତିଟା ଶୂନ ଦେଇଦେବ। ତ 3ର ସ୍ଥାନୀୟ ମାନ କେତେ? 300। 8ର ସ୍ଥାନୀୟ ମାନ 8, ତାପରେ କେତେଟା ସଂଖ୍ୟା ଅଛି? ଗୋଟାଏ ସଂଖ୍ୟା, ତ 80। ତ ଇଏ ଯେଉଁ ମୁଁ ଯେଉଁ କହିଦେଲି, ଏହା କିପରି ହେଉଛି ଦେଖନ୍ତୁ। ମୁଁ ଏଠି ଲେଖିଦେଇଛି 100 3। ଦେଖନ୍ତୁ, ଏଠି ଅଛି 1, 10, 100। 100ର ମୂଲ୍ୟ କେତେ? 100। ଏଠି କେତେ ଅଛି? ଗୁଣନ 3 ସମାନ 300 ହେଉନି? ସମାନ 300 ହେଲା ନା ନାହିଁ? ଯଦି ମୁଁ କହିଲି 8, 8ରେ 80 କିପରି ହେଲା? ପ୍ରଥମେ ଦେଖନ୍ତୁ, ଏଠି 8 ଲେଖିବେ। 8, 1, 10, 10 କେତେ? 10 ଗୁଣନ 10, 8 10 80। କିଛି ନାହିଁ, ବହୁତ ସହଜ। ଯଦି ମୁଁ ସେହିପରି ଆଉ ଗୋଟିଏ ସଂଖ୍ୟା ଦେଉଛି, 5, 3, 8, 7, 6, 4 ରେ 6ର ସ୍ଥାନୀୟ ମାନ କେତେ? 6 କେତେରେ ଅଛି? 1 ଘରେ, 10 ଘରେ 6 ଅଛି। 6ର ସ୍ଥାନୀୟ ମାନ ମାନେ 6 ଗୁଣନ କେତେ ଘରେ ଅଛି? 1 ଘରେ, 10 ଘରେ। 10ର ମୂଲ୍ୟ ହେଲା 10 ଗୁଣନ 10 ସମାନ 60। ଏମିତି କରିପାରିବେ, ନହେଲେ 6 ଲେଖି ତାପରେ ଯେତେଟା ସଂଖ୍ୟା ଅଛି ସେତିଟା ଶୂନ ମଧ୍ୟ ବସାଇ ପାରିବେ। ସେହିପରି 3ର ମୁଁ ଯଦି କହିବି, 3 ଲେଖି 1, 2, 3, 4, 4ଟା ଶୂନ ବସାଇ ପାରିବେ ଆଖି ବୁଜି, ଠିକ୍ ଅଛି? ତ ଇଏ ଥିଲା ଆମର ସଂଖ୍ୟାର କ୍ରମ ଭିଡ଼ିଓଟି। ତ ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ତ ମୁଁ ଏ ଅଭ୍ୟାସଟି ଦେଉଛି, ଏ ଅଭ୍ୟାସକୁ ଆପଣ ନିଜେ ଖାତାରେ କରି, ଠିକ୍ ଅଛି? ଆମର ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଅଛି ବା ଏବାଉଟ୍ ଅସ୍ରେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟି ପାଇଯିବେ। ତାକୁ ମଧ୍ୟ ଜଏନ୍ କରି ନିଅନ୍ତୁ। ସେଠି ଆମର ଭଲ ଭଲ ଅଭ୍ୟାସ ସବୁ ମୁଁ ଛାଡ଼ୁଛି। ପଞ୍ଚମର ଗଣିତ ହେଉ, ବିଜ୍ଞାନ ହେଉ, ଯାହା ବି ହେଉ, ସବୁଗୁଡ଼ିକ ବହି ଆମେ ଚ୍ୟାନେଲରେ ଭାବୁଛୁ ଡିସ୍କସନ୍ କରିବୁ ବୋଲି। ନିଶ୍ଚୟ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ। ସପୋର୍ଟ ମିଳିଲେ ନିଶ୍ଚୟ ଆମେ ଆଗେଇବୁ ବୋଲି ଆଶା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।